ଏ ଭିଡ଼ିଓ ସେଇ ମା ମାନଙ୍କ ପାଇଁ, ଯୋଉ ମା ମାନେ ଭାବୁଛନ୍ତି କି ତାଙ୍କ ପିଲାମାନଙ୍କର ପିଲାଦିନ ମୋବାଇଲ ମାଧ୍ୟମରେ ହିଁ ଅତି ସହଜରେ ସୁରୁଖୁରୁରେ କଟିଯିବ ଆଉ ତାଙ୍କ କାମ ବହୁତ ସହଜ ହବ। ସବୁଠାରୁ ଯଦି ବେଷ୍ଟ ଆୱାର୍ଡ ମିଳିବ ନା, ଏ ପୃଥିବୀରେ ଯେତେକ ଗୀତ ଅଛି, କେବଳ ମାଙ୍କ ଲୋରିକୁ ହିଁ ମିଳିବ। ମାଙ୍କ ଲୋରିରେ ନା ତାଙ୍କର ତାଳ ଲୟ ଦରକାର, ନା ତାଙ୍କର ବାଦ୍ୟଯନ୍ତ୍ର ଦରକାର। ସେ ଲୋରିରେ ଯେତିକି ଇମୋସନ, ଯେତିକି ଭାବ, ଯେତିକି ମାନେ ସ୍ନେହ ମମତା ଭରିକି ଥାଏ, ଯେତିକି ପଜିଟିଭ ଭାଇବ୍ସ ଥାଏ ନା, ଛୁଆ ତ ତୁନି ହେଇଯାଏ ଆଉ ଆଖପାଖରେ ଯିଏ ଦେଖ ଶୁଣନ୍ତି, ସେମାନଙ୍କୁ ବି ଶାନ୍ତି ମିଳେ। କିନ୍ତୁ ମୋବାଇଲ ଆଡିକ୍ସନ ଯୋଗୁ ଏସବୁ ଭାବ, ଏସବୁ କନେକ୍ସନ, ବାପା ମାଙ୍କ ପ୍ରତି ଛୁଆଙ୍କ ଭିତରେ ଯୋଉ କନେକ୍ସନ ଟା ବହୁତ ଦୁର୍ବଳ ହେଇଯାଉଛି, ଯୋଉଟା କି ଫ୍ୟୁଚରରେ ନା ବାପା ମାଙ୍କ ସହ ପିଲାଙ୍କର କିଛି ଭାବ କନେକ୍ସନ ରହୁନି। ନା ବାପା ମା ନିଜର ମାନେ ଭାବ ପ୍ରକାଶ କରିପାରୁଛନ୍ତି, ନା ସେବା ପାଇପାରୁଛନ୍ତି, ଇଭିନ୍ ଶେଷ ସମୟରେ କାନ୍ଧ ବି ପାଇପାରୁନାହାନ୍ତି। ପିଲାମାନଙ୍କୁ ସେତିକି ରିଆଲାଇଜେସନ ଆସୁନି କି ବାପା ମା ମାନଙ୍କ ପାଇଁ ପରିଣତ ବୟସରେ କଣ ଦରକାର। ଏସବୁ ଯଦି ଗୋଟେ ଛୁଆ ଜନ୍ମ ହୁଏ ନା, ଫାଷ୍ଟ ତ ମାକୁ ଚିହ୍ନେ, ତାପରେ ତାଙ୍କ ବାବାକୁ ଚିହ୍ନେ। ତ ଏଇ ଯୋଉ କନେକ୍ସନ ଥାଏ, ଯୋଉ ଛୋଟ ବେଳର ମାନେ ପିଲାଙ୍କ ସହିତ ବାପା ମାଙ୍କର କନେକ୍ସନ ବିଲ୍ଡ ହୁଏ, ସେଇ ସମୟରେ ଯଦି ଗୋଟେ ମୋବାଇଲ ପଶି ଯାଉଛି, ଗୋଟେ ଡିଟାଚମେଣ୍ଟ ହେଇଯାଉଛି ନା, ସେଇ ଡିଟାଚମେଣ୍ଟଟା ମାନେ ଏଜ୍ ବଢିବା ଅନୁସାରେ ସେ ଡିଟାଚଟା ହେଇ ହେଇ ଚାଲିଥାଏ। ତ ଭାବୁଛି କି ଆଜିକାଲିକା ନାରୀ ବହୁତ ଶିକ୍ଷିତା। ସେମାନେ ଗୋଟେ ନାରୀ ଚାହିଁଲେ ନିଜକୁ ଚେଞ୍ଜ କରିବା ସହ ସମାଜକୁ ଚେଞ୍ଜ କରିପାରିବେ।